ଭୁବନେଶ୍ୱର ସହରରେ ଯେତେ ଘର 90% ଆମ ଗରିବ ଜନସାଧାରଣ କରପ୍ଟ ପଇସା ସବୁ ଏ କର୍ମଚାରୀ ମାରିକିରି ଚାରିଆଡ଼େ ଘର କେତେଟା ନେତାଙ୍କର 200 ନେତାଙ୍କର ଭୁବନେଶ୍ୱର ନାହିଁ ଏ ଯେତେ ଘର କର୍ମଚାରୀମାନଙ୍କର ଅଳ୍ପ ବ୍ୟବସାୟୀମାନଙ୍କର ଏଥିରେ ସନ୍ଦେହ ଅଛି କଂଗ୍ରେସ ପଛରେ ଏଇନା 28 ଦଳ ବାହାରିଲେଣି ସିଏ କ'ଣ କରିବେ ବିରାଟ ଦେଶ ବିରାଟ ଦଳ ଇଏ 140 ବର୍ଷର ଦଳ ଯେଉଁ ଦଳ ସ୍ୱାଧୀନତା ଆଣିଛି ଯେଉଁ ଦଳ ଏ ଭାରତ ବର୍ଷର ସର୍ବାଙ୍ଗୀନ ଉନ୍ନତି କରିଛି ଏଇ ଦଳ ବଳରେ ଆଜି ହୀରାକୁଦ ବନ୍ଦ ଜଳସେଚନ ମହତାବ ପଣ୍ଡିତ ଜବାହରଲାଲ ନେହେରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଡକ୍ଟର ମହତାବ ଜବାହରଲାଲ ନେହେରୁ ଆଜି ପାରାଦ୍ୱୀପ ବନ୍ଦର ବିଜୁ ପଟ୍ଟନାୟକ ଜବାହରଲାଲ ନେହେରୁ ଆଜି ଆମର ନାଲକୋ ଇନ୍ଦିରା ଗାନ୍ଧୀ ଜାନକୀ ପଟ୍ଟନାୟକ ଏ ସବୁ ବିକାଶ ହେଇଛି କଂଗ୍ରେସ ବେଳେ କଂଗ୍ରେସ କମିଂ କିଛି ଅସୁବିଧା ନାହିଁ ଏମିତି ବେଳେବେଳେ ଭାଷା ବାହାରେ ଫେର ଆଲିଙ୍ଗନ ହୁଏ ଫେର ଭାଷା ବାହାରେ ଫେର ଆଲିଙ୍ଗନ ହୁଏ ଏଇନା ଗୋଟେ 2024 ଆଖି ଆଗରେ ରଖି ସବୁ ଦଳ ଆମେ ଏକାଠି ହେଉଛୁ କଂଗ୍ରେସକୁ ଜିତେଇବୁ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ କରିବୁ ଧନ୍ୟବାଦ ହବ ସମୟ ନେବ ତଥାପି ଆମେ ଟୋକାବେଳେ ଖଟି ଖଟି ଆସିଲୁଣି 40% ହେଲାଣି ଶୁଣ ନିହାତି କମରେ 33,000 କିଲୋମିଟର ଭୁବନେଶ୍ୱର ସହର ଡ୍ରେନ୍ କଣ୍ଡାମ ସେଥିରୁ 16,000 କିଲୋମିଟର ମ୍ୟୁନିସିପାଲିଟିର ସେଥିରୁ PWD ହେଉଛି କେତେ 1,000 କିଲୋମିଟର ସେଥିରୁ PAD ହେଉଛି 700 କିଲୋମିଟର ଇଏ ସବୁ ଡିପାର୍ଟମେଣ୍ଟ ଏକ ହେଇ ନବୀନ ପଟ୍ଟନାୟକ ମିଟିଂ ଡାକନ୍ତେ ପାଣ୍ଡିଆନ ଅର୍ବନ୍ ଡିପାର୍ଟମେଣ୍ଟ ଡାକ ଇରିଗେସନକୁ ଡାକ PWDକୁ ଡାକ ମ୍ୟୁନିସିପାଲିଟିକୁ ଡାକ ଯେଉଁମାନଙ୍କର ଭୁବନେଶ୍ୱର ଡ୍ରେନ୍ ଗଳିକନ୍ଦି ମିଶାଇକିରି ସମସ୍ତଙ୍କୁ ଟାଇମ୍ ଦିଅ ତୁମେ 1,000 କୋଟି ଦେଇଥିଲ 2019ରେ କୁଆଡ଼େ ଗଲା ସେ ପଇସା ନବୀନ ପଟ୍ଟନାୟକ ଏ କର୍ମଚାରୀ ସବୁ ଖାଇଗଲେ ତେଣୁ ଗୋଟେ ହାଇପାର କମିଟି ଡାକିକି କେମିତି ନିଷ୍କାସ ନହେବ ଜଳବନ୍ଦୀରୁ ଆମେ ମୁକ୍ତି ପାଇବୁ ଭୁବନେଶ୍ୱରବାସୀ ଚେଷ୍ଟା କର ହଁ ଦିଆଯାଉ ଡେଙ୍ଗୁ ପାଇଁ ଚାଲିଛି ଚେଷ୍ଟା ଡକ୍ଟରମାନେ ଲାଗିଛନ୍ତି କ୍ୟାପିଟାଲ ହସ୍ପିଟାଲ ଆମେ ମୁଁ ଆଜି ସକାଳୁ ନେଇକି ଯାଇଥିଲି ଗୋଟେ ଡେଙ୍ଗୁ ଆଡ଼ମିଟ୍ କରିକି ଆସିଛି ମ୍ୟୁନିସିପାଲିଟି କାମ କରୁଛି ହେଲ୍ଥ ଡିପାର୍ଟମେଣ୍ଟ କରୁଛି ଆମେ ଦାବିପତ୍ର ଦେଇଛୁ ଆହୁରି ସଜାଗ ପାଇଁ ଡେଙ୍ଗୁ ପାଇଁ ଆହୁରି ସଜାଗ ହୁଅନ୍ତୁ ଡାକ୍ତର ଦଳ ହେଲ୍ଥ ଡିପାର୍ଟମେଣ୍ଟ ମ୍ୟୁନିସିପାଲିଟି କର୍ପୋରେସନ ସମସ୍ତେ ସଜାଗ ହୁଅନ୍ତୁ ଡେଙ୍ଗୁଟା ଚେକ୍ ହଉ ଜନସାଧାରଣ ନିଜେ ତୁମେ ସଜାଗ ହୁଅ ତୁମ ଦୁଆରେ ମଇଳାକ ଦିଆହେଉଛି ସଫା କର ତୁମ ଦୁଆରେ ପତ୍ରା ପାଣି ପଡ଼ୁଛି ସଫା କର ବ୍ଲିଚିଂ ଦିଅ ପାଉଡ଼ର ଦିଅ ଯେତେକ ଏଠି ଭୁବନେଶ୍ୱର ଘର ଦେଖିବ 90% ହେଉଛି କରପ୍ଟ ପଇସା ଭୁବନେଶ୍ୱର ସହରରେ ଯେତେ ଘର 90% ଆମ ଗରିବ ଜନସାଧାରଣ କରପ୍ଟ ପଇସା ସବୁ ଏ କର୍ମଚାରୀ ମାରିକିରି ଚାରିଆଡ଼େ ଘର କେତେଟା ନେତାଙ୍କର 200 ନେତାଙ୍କର ଭୁବନେଶ୍ୱର ନାହିଁ ଏ ଯେତେ ଘର କର୍ମଚାରୀମାନଙ୍କର ଅଳ୍ପ ବ୍ୟବସାୟୀମାନଙ୍କର ଏ ଆମମାନଙ୍କ ପଇସା ଏ ଗରିବ ଲୋକଙ୍କ ପଇସା ଏତେ ଯେଉଁ ଘର ଦେଖୁଛ ଭୁବନେଶ୍ୱରରେ ଆଜି ଯଦି ମଇଳା ଜମୁଛି ପାଣି ଜମୁଛି ନିଷ୍କାସ ନେଇପାରୁନି ଏଇ କର୍ମଚାରୀମାନେ ଜବରଦସ୍ତ ରୋଡ୍ କରିଛନ୍ତି ଜବରଦସ୍ତ ପାଚିରି କରିଛନ୍ତି ଜବରଦସ୍ତ ନାଳିକି ବନ୍ଦ କରିଛନ୍ତି ଏଇ କର୍ମଚାରୀ ଭାଇ 90% କର୍ମଚାରୀଙ୍କର ଘର ହେଉଛି ଭୁବନେଶ୍ୱରରେ ଆମରି ପଇସା ଏ ଗରିବ ଲୋକଙ୍କ ପଇସା ମୁଁ ସେଆଡ଼େ ଯିବା ପାଇଁ ଚାହୁଁନି ଆସନ୍ତୁ ସମସ୍ତେ ରାହୁଲ ଗାନ୍ଧୀ ନେତୃତ୍ୱରେ ମାତିଯିବା ରଷିଆରୁ ଏଠୁ ମାନେ ଜର୍ମାନରୁ ଖବର ଆସୁଛି ଆନନ୍ଦ ସମସ୍ତେ କାରଣ ଯେଉଁପରି ଭାବେ ନରେନ୍ଦ୍ର ମୋଦି ଅନ୍ୟାୟ ଚଲେଇଛି 7-8 ବର୍ଷ ହେଇଗଲା ନେହେରୁ ପରିବାରକୁ ଯେଉଁଭଳିଆ ଆକ୍ରୋଶ ରଖି ଅନ୍ୟାୟ କରୁଛି ପ୍ରଥମେ ଏକ ପଣ୍ଡିତ ଜବାହରଲାଲ ନେହେରୁ ଭଳିଆ ଭାରତର ପ୍ରଧାନମନ୍ତ୍ରୀ ପୃଥିବୀରେ ନା ଯାହାକୁ ନାସେର ଟିଟୋ ନମ୍ବର 1 ପୃଥିବୀର ନେତା ବୋଲି ଗ୍ରହଣ କରିଥିଲେ ତା ଷ୍ଟାମ୍ପ ପେପର ଉଡ୍ର ଯେଉଁ ଇନ୍ଦିରା ଗାନ୍ଧୀ କରିଛେ ତା ଷ୍ଟାମ୍ପ ପେପର ଉଡ୍ର
ଯେଉଁ ରାହୁଲ ଗାନ୍ଧୀ ଏ ଟେଲିଫୋନ୍ ଇଲେକ୍ଟ୍ରିକ୍ ମିଡ଼ିଆକୁ ଉଠେଇଛନ୍ତି, ରାଜୀବ ଗାନ୍ଧୀ ତାର ଖେଳରତ୍ନ ଉଡ୍ର ସୋନିଆ ଗାନ୍ଧୀକି 62 ଘଣ୍ଟା ED ଜରିଆରେ ଆକ୍ରାନ୍ତ, 84 ଘଣ୍ଟା ରାହୁଲ ଗାନ୍ଧୀକି ସଂସଦ ପଦ ରଦ୍ଦ, ଯେଉଁଭଳି ଭାବେ ଅତ୍ୟାଚାର କରିଛି ସେ ଇଣ୍ଡିଆରେ, ହାରାହାରି 3000ରୁ ଉର୍ଦ୍ଧ ED ଆଟାକ୍, 1500ରୁ ଉର୍ଦ୍ଧ CBI ଆଟାକ୍, ଦରଦାମ ହା ହା ହେଇ ବଢ଼ିଛି, ଡିଜେଲ ପେଟ୍ରୋଲ ଗ୍ୟାସ୍ ଖାଇବା ତେଲ ପନିପରିବା ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ବାଇଗଣ କିଲୋ 100, ଟମାଟୋ 250, ଏହାର ପ୍ରଭାବ ଯେଉଁପରି ଭାବେ ରାହୁଲ ଗାନ୍ଧୀକି ବିଧାୟକ କରିଦେଇଥିଲେ, ଧନ୍ୟବାଦ ସୁପ୍ରିମକୋର୍ଟ, ପୃଥିବୀ ଜାଣିଲା ଭାରତର ଗଣତନ୍ତ୍ର ବଞ୍ଚାଇଛି ଯଦି କିଏ ସୁପ୍ରିମକୋର୍ଟ, ଗଣତନ୍ତ୍ରକୁ ସମ୍ମାନ ଦେଇଛି ସୁପ୍ରିମକୋର୍ଟ, ଧନ୍ୟବାଦ ସୁପ୍ରିମକୋର୍ଟ, ଆଜି ରାହୁଲ ଗାନ୍ଧୀ ଫ୍ରିଡମ୍ ଦେଇଛି, ତୁମେ ଲୋକସଭାକୁ ଯାଇ ଲୋକଙ୍କର ପ୍ରୋବ୍ଲେମ୍ ଉତ୍ଥାପନ କରିବ, ଏବଂ ଯେଉଁ ବନ୍ଦ କରିଥିଲେ ଇଲେକ୍ସନ୍ ଲଢ଼ି ପାରିବେନି, ଇଲେକ୍ସନ୍ ଲଢ଼ି ପାରିବ, ଏହାର ପ୍ରଭାବ ସାରା ଇଣ୍ଡିଆରେ, ସାରା ଓଡ଼ିଶାରେ, ଚାରିଆଡ଼େ ଚହଳ, ସେ ଯେଉଁ ଚାଲିଥିଲେ କନ୍ୟାକୁମାରୀରୁ କାଶ୍ମୀର 7000 କିଲୋମିଟର ଟୋକାତେ, କମ୍ କଥା ନୁହଁ, ଗୋଟେ କିମ୍ବଦନ୍ତୀ, ଆଜି ସମସ୍ତେ ଭାରତବର୍ଷର ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ଛାତ୍ର ଯୁବକ ରାହୁଲ ଗାନ୍ଧୀ ପଛରେ, ଆମେ ସମସ୍ତେ ଭାରତର ପ୍ରଧାନମନ୍ତ୍ରୀ ହେବେ 2024ରେ ରାହୁଲ ଗାନ୍ଧୀ, ଆଜି ଆନନ୍ଦ ଉଲ୍ଲାସରେ ଜନସାଧାରଣ ଆମେ ଅଭିନନ୍ଦନ ଜଣାଉଛୁ, ଓଡ଼ିଶା କଂଗ୍ରେସ ମଧ୍ୟ ଦିଲ୍ଲୀ କଂଗ୍ରେସକୁ ଅପେକ୍ଷା କରିଛି, ଖୁବ୍ ବଢ଼ିଆ ସେ କଲେ ଆମେ ମଧ୍ୟ ବଢ଼ିଆ କରିବୁ, ଆମର ଏଠି ସାରଥ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ କମିଂ କଂଗ୍ରେସ, ଚମତ୍କାର ଭାରତବର୍ଷ ଆମର, ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ସୁପ୍ରିମକୋର୍ଟ ଯେଉଁ ଡିସିସନ୍ ଦେଇଛି ରାହୁଲ ଗାନ୍ଧୀଙ୍କ ଉପରେ, ସାରା ପୃଥିବୀ ଆଜି ଆନନ୍ଦିତ, ଭାରତବର୍ଷ ଆନନ୍ଦିତ, ଭାରତବର୍ଷର ଯୁବ ସମାଜ, ଛାତ୍ରଛାତ୍ରୀ, ମା ଭଉଣୀମାନେ, ଆଦିବାସୀ ହରିଜନ ମାଇନର କମ୍ୟୁନିଟି ଆନନ୍ଦ ଉଲ୍ଲାସରେ ଜର୍ଜରିତ। ନେହୁରୁ ପରିବାରକୁ ନରେନ୍ଦ୍ର ମୋଦି ଯେଉଁପରି ଭାବେ ଅତ୍ୟାଚାର କରି ଚାଲିଛି, ପଣ୍ଡିତ ଜବାହରଲାଲ ନେହୁରୁଙ୍କର ଷ୍ଟାମ୍ପ ପେପର ଉଡ୍ର, ଇନ୍ଦିରା ଗାନ୍ଧୀଙ୍କ ଷ୍ଟାମ୍ପ ପେପର ଉଡ୍ର, ଖେଳରତ୍ନ ରାଜୀବଜୀଙ୍କ ଉଡ୍ର, ବାରମ୍ବାର ଡାକି ED ଜରିଆରେ ସୋନିଆ ଗାନ୍ଧୀକି ଅତ୍ୟାଚାର, ରାହୁଲ ଗାନ୍ଧୀକି 88 ଘଣ୍ଟା ଅତ୍ୟାଚାର, ସଂସଦ ପଦ ରଦ୍ଦ, ଯେଉଁ ଅତ୍ୟାଚାର ଭାରତବର୍ଷରେ ED ଜରିଆରେ 3000 ଲୋକଙ୍କୁ ଅତ୍ୟାଚାର କରାଗଲାଣି, CBI ଜରିଆରେ 1500 ଲୋକଙ୍କୁ ଅତ୍ୟାଚାର କରାଗଲାଣି, ଜବରଦସ୍ତ BJP କି ଆସ ନହେଲେ ଜେଲ୍କୁ ଯାଅ, ଏ ପରିସ୍ଥିତି ସୃଷ୍ଟି କରି ଯେଉଁ ପ୍ରକାର ନୀଳା କରିଥିଲା ଭାରତବର୍ଷରେ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଡିସିସନ୍ ଦେଇଛି, ରାହୁଲ ଗାନ୍ଧୀ ଇଲେକ୍ସନ୍ ଲଢ଼ି ପାରିବେନି ବୋଲି ତାକୁ ଅର୍ଡ଼ର କରିଥିଲେ ତଳ କୋର୍ଟ। ଦ୍ୱିତୀୟ, ରାହୁଲ ଗାନ୍ଧୀ ଲୋକସଭା ଯାଇପାରିବେ, ତାଙ୍କୁ ଲୋକସଭା ମନା କରିଦେଇଥିଲେ, ଏବଂ ସେ କହିଥିଲେ ଭାରତବର୍ଷ ଜନସାଧାରଣଙ୍କର ଭଲ ମନ୍ଦ, ଦୁଃଖ ସୁଖ, ନ୍ୟାୟ ଅନ୍ୟାୟ ଯେଉଁଟା ହେଉଛି ମୁଁ ଲୋକଲୋଚନକୁ ଆଣିବି ଲୋକସଭାରେ, ତାକୁ କରେଇ ଦେଉନଥିଲେ। ଅଭିନନ୍ଦନ ରାହୁଲ ଗାନ୍ଧୀ, ଆପଣ ନିଷ୍ଠାରେ ଅଛନ୍ତି, ସତରେ ଅଛନ୍ତି, କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କଲେ, ଲୋକଙ୍କୁ ଜଣେଇ ଦେଲେ, ଅଭିମାନ କଲେ, ଆମମାନଙ୍କୁ ଏକାଠି କଲେ, ସାରା ଇଣ୍ଡିଆର ଯୁବକ ଛାତ୍ର ମହିଳା ଆଦିବାସୀ ଆମେ ଆନ୍ଦୋଳନ କଲୁ, ମୌନ ବ୍ରତ କଲୁ, ଘେରାଉ କଲୁ, ଚାରିଆଡ଼େ ଯେତେବେଳେ ଆନ୍ଦୋଳନ ହେଲା ତାରି ରିଆକ୍ସନ୍ ସୁପ୍ରିମକୋର୍ଟ କ୍ଲିଅର କରିଦେଲା, ରାହୁଲ ଗାନ୍ଧୀ ତୁମେ ଲୋକସଭାକୁ ଯିବ, ରାହୁଲ ଗାନ୍ଧୀ ଇଲେକ୍ସନ୍ ଲଢ଼ି ପାରିବ, ସୁନ୍ଦର ଅର୍ଡ଼ର ହେଇଛି, ଅଭିନନ୍ଦନ। ହେ ଭାରତବାସୀ, ଓଡ଼ିଶାବାସୀ, ହେ ଛାତ୍ର ଯୁବକ ମହିଳା ଆଦିବାସୀ, ହେ ମାଇନର କମ୍ୟୁନିଟି, ସମସ୍ତେ ମାଛି ଯିବା, 2024ରେ ରାହୁଲ ଗାନ୍ଧୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବେ, ଆମ ଓଡ଼ିଶାରେ କଂଗ୍ରେସ ଶାସନ କରିବ, ଶରଦ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ,
ଅଭିନନ୍ଦନ।